ଯଦୃଚ୍ଛୟା ଚୋପପନ୍ନ ସ୍ୱର୍ଗଦ୍ୱାରମପାବୃତଂ ସୁଖିନଂ କ୍ଷେତ୍ରିୟାଃ ପାତ୍ର ଲଭନ୍ତେ ଯୁଦ୍ଧାମି ଦୃଶ୍ୟମ୍। ଆପେ ଆପେ ପ୍ରାପ୍ତ ହୋଇଥିବା ଯୁଦ୍ଧ ମଧ୍ୟ ଉନ୍ମୁକ୍ତ ସ୍ୱର୍ଗର ଦ୍ୱାର ଅଟେ। ହେ ପୃଥାନନ୍ଦନ, ଯେଉଁମାନଙ୍କୁ ଏପରି ଯୁଦ୍ଧ ପ୍ରାପ୍ତ ହୁଏ ସେହି କ୍ଷତ୍ରିୟମାନେ ବଡ଼ ସୁଖୀ। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତଂ। ଜୁଆ ଖେଳରେ ପାଣ୍ଡବଙ୍କ ସହିତ ଦୁର୍ଯ୍ୟୋଧନଙ୍କ ସର୍ତ୍ତ ରଖିଥିଲେ, ଯଦି ଏଥିରେ ଆପଣମାନେ ହାରିଯିବେ ଆପଣମାନଙ୍କୁ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସରେ ଭୋଗିବାକୁ ପଡ଼ିବ। 13 ବର୍ଷ ପରେ ଆପଣଙ୍କୁ ଆପଣଙ୍କ ରାଜ୍ୟ ମିଳିଯିବ, କିନ୍ତୁ ଅଜ୍ଞାତବାସ ବେଳେ ଯଦି ଆମେ ଆପଣଙ୍କୁ ଖୋଜି ପାଇଯାଉ ତାହେଲେ ଆପଣମାନଙ୍କୁ ପୁନର୍ବାର 12 ବର୍ଷ ବନବାସ ଭୋଗିବାକୁ ପଡ଼ିବ। ଜୁଆ ଖେଳରେ ହାରିଯିବାରୁ ସର୍ତ୍ତାନୁସାରେ ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ଭୋଗ କଲେ। ତତ୍ପଶ୍ଚାତ୍ ସେମାନେ ଯେତେବେଳେ ନିଜ ରାଜ୍ୟ ମାଗିଲେ ଦୁର୍ଯ୍ୟୋଧନ କହିଲେ, ମୁଁ ବିନା ଯୁଦ୍ଧରେ ସୁଚଗ୍ର ପରିମିତ ଭୂମି ମଧ୍ୟ ଦେବି ନାହିଁ। ଦୁର୍ଯ୍ୟୋଧନ ଏପରି କହିବା ପରେ ମଧ୍ୟ ପାଣ୍ଡବଙ୍କ ପକ୍ଷରୁ ବାରମ୍ବାର ସନ୍ଧି ପ୍ରସ୍ତାବ ରଖାଗଲା, କିନ୍ତୁ ଦୁର୍ଯ୍ୟୋଧନ ସେହି ସନ୍ଧି ପ୍ରସ୍ତାବ ସ୍ୱୀକାର କଲେ ନାହିଁ। ଏଥିପାଇଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଏହି ଯୁଦ୍ଧ ତୁମମାନଙ୍କୁ ଆପେ ଆପେ ପ୍ରାପ୍ତ ହୋଇଛି। ସ୍ୱତଃ ପ୍ରାପ୍ତ ହୋଇଥିବା ଧର୍ମମୟ ଯୁଦ୍ଧରେ ଯେଉଁ କ୍ଷତ୍ରିୟ ବୀରତ୍ୱ ସହକାରେ ଲଢ଼ି ମୃତ୍ୟୁବରଣ କରେ ତା ପାଇଁ ସ୍ୱର୍ଗଦ୍ୱାର ଉନ୍ମୁକ୍ତ ରହିଥାଏ। ସୁଖିନଂ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧାମି ଦୃଶ୍ୟମ୍। ଏପରି ଧର୍ମମୟ ଯୁଦ୍ଧ ଯେଉଁମାନଙ୍କୁ ପ୍ରାପ୍ତ ହୋଇଛି ସେହି କ୍ଷତ୍ରିୟମାନେ ବଡ଼ ସୁଖୀ। ଏଠାରେ ସୁଖୀ କହିବାର ଉଦ୍ଦେଶ୍ୟ ସ୍ୱକର୍ତ୍ତବ୍ୟ ପାଳନ କରିବାରେ ଯେଉଁ ସୁଖ ଅଛି ସେହି ସୁଖ ସାଂସାରିକ ଭୋଗ ବିଳାସରେ ନାହିଁ। ପଶୁପକ୍ଷୀମାନଙ୍କୁ ମଧ୍ୟ ସାଂସାରିକ ଭୋଗରୁ ସୁଖ ମିଳେ। ଯେଉଁମାନଙ୍କୁ କର୍ତ୍ତବ୍ୟ ପାଳନ ଅବସର ମିଳିଛି ସେମାନଙ୍କୁ ବଡ଼ ଭାଗ୍ୟବାନ ମନେ କରିବା ଉଚିତ।